ଶିବ ପାର୍ବତୀଙ୍କର ବାହାଘର ଏ ବ୍ରହ୍ମାଣ୍ଡକୁ ଧ୍ୱଂସ ହେବାରୁ କେମିତି ବଞ୍ଚେଇଲା? କାହିଁକି ସ୍ୱୟଂ ଦେବତାମାନେ ମଧ୍ୟ ଶିବ ବିବାହକୁ ଅନେଇ ବସିଥିଲେ? ଆସନ୍ତୁ ଜାଣିବା ଗୋଟେ କାହାଣୀ ସହିତ। ତାରକାସୁର ନାଁରେ ଗୋଟେ ରାକ୍ଷସ ଥିଲା। ସେ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କଲା ଏବଂ ବର ମାଗିଲା କି କେବଳ ଶିବଙ୍କ ପୁଅ ହିଁ ତାକୁ ବଧ କରିପାରିବ। ବ୍ରହ୍ମା ତଥାସ୍ତୁ କହିଲେ ଏବଂ ତାରକାସୁର ହସି ଉଠିଲା, କାରଣ ସେ ଜାଣିଥିଲା କି ସେ ଅଲମୋଷ୍ଟ ଅମର ହେଇଗଲା। ସତୀଙ୍କ ବିୟୋଗ ପରେ ମହାଦେବ ସଂସାରରୁ ଦୂରେଇ ଯାଇଛନ୍ତି। ଧ୍ୟାନରେ ଲୀନ ଶିବ ଆଉ ବିବାହ କରିବେ ନାହିଁ। ଆଉ ଯଦି ବିବାହ ନ ହବ, ତାହେଲେ ପୁଅ କେଉଁଠୁ ଆସିବ? ଏହା ଚିନ୍ତା କରି ତାରକାସୁର ଅହଙ୍କାରୀ ହେଇଗଲା। ତାର ଅତ୍ୟାଚାର ଧୀରେ ଧୀରେ ବଢିବାକୁ ଲାଗିଲା। ପୃଥିବୀରୁ ସ୍ୱର୍ଗ ଯାଏଁ ସବୁଠି ଭୟର ଛାୟା ଖେଳିଗଲା। ଦେବତାମାନେ ମଧ୍ୟ ଅସହାୟ ହୋଇ ଉଠିଲେ। ସେତେବେଳେ ସମସ୍ତେ ବୁଝିପାରିଲେ କି ସୃଷ୍ଟିକୁ ବଞ୍ଚାଇବାକୁ ହେଲେ ଶିବଙ୍କ ବିବାହ ହେବା ନିହାତି ଆବଶ୍ୟକ। ଏପଟେ ସତୀ ପାର୍ବତୀଙ୍କ ରୂପରେ ପୁନର୍ଜନ୍ମ ନେଇଥିଲେ ଏବଂ ଛୋଟବେଳୁ ହିଁ ନିଜ ମନରେ ମହାଦେବଙ୍କୁ ପତି ରୂପରେ ଗ୍ରହଣ କରିଥିଲେ। ସେ ରାଜକୁମାରୀ ଥିଲେ, ଚାହିଁଥିଲେ ଜୀବନରେ ସମସ୍ତ ଖୁସି ପାଇପାରିଥାନ୍ତେ, କିନ୍ତୁ ମହାଦେବଙ୍କୁ ପାଇବା ପାଇଁ ତପସ୍ୟାର କଠିନ ରାସ୍ତା ବାଛିଲେ। ଦିନ ପରେ ମାସ, ମାସ ପରେ ବର୍ଷ କଟି ଚାଲିଲା, କିନ୍ତୁ ପାର୍ବତୀଙ୍କର ତପସ୍ୟା ଆଉ ସଂକଳ୍ପ ଭାଙ୍ଗିଲେ ନାହିଁ। ଶେଷରେ ତାଙ୍କର ଭକ୍ତି ଆଉ ପ୍ରେମ ଆଗରେ ମହାଦେବଙ୍କର ଧ୍ୟାନ ଭଙ୍ଗ ହେଲା। ଶିବ ପାର୍ବତୀଙ୍କୁ ସ୍ୱୀକାର ମଧ୍ୟ କଲେ ଏବଂ ତାପରେ ହେଲା ସେ ଦିବ୍ୟ ବିବାହ। ଏହି ବିବାହ ପରେ ଜନ୍ମ ନେଲେ କାର୍ତ୍ତିକେୟ ଏବଂ ସେ ହିଁ ତାରକାସୁରକୁ ବଧ କରି ଧର୍ମ ଆଉ ଶାନ୍ତିର ସ୍ଥାପନା କଲେ। ସେଥିପାଇଁ ଏ ଶୀତଳ ଷଷ୍ଠୀ କେବଳ ଶିବ ଆଉ ପାର୍ବତୀଙ୍କର ବିବାହର ପର୍ବ ନୁହେଁ, ଏହା ସେହି ଦିନର ସ୍ମୃତି, ଯେଉଁଦିନ ପ୍ରେମ, ଭକ୍ତି ଏବଂ ଧୈର୍ଯ୍ୟ ମିଶି ସାରା ସୃଷ୍ଟିକୁ ବିନାଶରୁ ରକ୍ଷା କରିଥିଲେ। ହର ହର ମହାଦେବ।